ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଆମେ କଥା ହେମା ସୋନାଲି କୁକୁଡ଼ା ବିଷୟରେ, ଯେ ସୋନାଲି କୁକୁଡ଼ା ଚିକ୍ସ କେନୁ ପାଇମା, ତାହାକେ କେନ୍ତିକି ରଖ୍ମା, କେତେ ଦିନେ ବଢ଼୍ବା, ମାର୍କେଟିଂ କାଣା। ବହୁତଟେ କ୍ୱେଶ୍ଚନ୍ ଥିଲା, ବହୁତଟେ କମେଣ୍ଟ ଥିଲା, ତ ଆଜି ସବୁ କ୍ଲିୟର୍ କର୍ମା ଏଇ ଭିଡ଼ିଓରେ। ତ ଭିଡ଼ିଓ ଲାଷ୍ଟ ତକ୍ ଦେଖୁଥନ୍, ଆରୁ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ଆଉ ସେୟାର୍ କରୁନ୍। ତ ଦେଖୁଥିବେ ଆପଣଙ୍କର ସାମ୍ନାରେ ଯେନ୍ ଅଛନ୍ ସୋନାଲି କୁକୁଡ଼ା, ଏଇଟା 7 ଡେର ସୋନାଲି କୁକୁଡ଼ା, ଯେନ୍ଟାକି 8 ଡେ ହେଉଛେ, ତାର୍ ମାନେ ଏଇଟାକି ଗୋଟେ ଭ୍ୟାକ୍ସିନ୍ ସରିଛେ। ଦେଖିପାରୁଥିବେ ବହୁତ ସୁନ୍ଦର ହିସାବରେ ଚରୁଛନ୍। ତ ଇଟାକୁ ଆଜ୍ଞା ଆପଣ ଯେନ୍, ଯେହେତୁ ଖରା ମାସେ ଆପଣଙ୍କୁ ବ୍ରୁଡ଼ିଂ ବହୁତ କମ୍ କରବାର୍କେ ପଡ଼୍ବ। ଆମକୁ ଯେନ୍ତା ପାଞ୍ଚ ଦିନ ବ୍ରୁଡ଼ିଂ କରବାର୍କେ ପଡ଼ିଛେ, ତାପରେ ବ୍ରୁଡ଼ିଂ କରବାର୍କେ ନା ପଡ଼ି କାଁ କରି ବଲେ, ସକାଳୁ ପୁଆ ଟିକେ ଖାଲି କରବାର୍କେ ପଡ଼୍ବା। ସକାଳୁ ଖାଲି ଆମର ଯେନ୍ଟାକି ଟେମ୍ପରେଚର୍ ବେଶୀ କମ୍ ହେଇଯାଉଛେ, ନହେଲେ ବାକି ବେଲେ ଆମକୁ ବ୍ରୁଡ଼ିଂ କରବାର୍କେ ନାଇଁ ପଡ଼େ। ତ ଆପଣମାନେ ବ୍ରୁଡ଼ିଂ ବହୁତ କମ୍ କରବାର୍କେ ପଡ଼୍ବା, ଆରୁ ଯେତେବେଲେ ଖରା ବେଶୀ ହେସି ଆପଣଙ୍କର ସେଡ଼୍ ଉପରେ, ଆପଣଙ୍କର ଆଡ଼ବେଷ୍ଟର୍ କି ଜାଣା ବି ଅଛି, ଆପଣଙ୍କର ଆଡ଼ବେଷ୍ଟର୍ ଉପରେ ଆପଣମାନେ ପୁଆଲ କି କିଛି ଦେବାର୍କେ ପଡ଼୍ବା, ଯେନ୍ତାକି ବେଶୀ ଖରା ହେଲେ ବି କିଛି ଅସୁବିଧା ଯେନ୍ତା ନା ହେଉଥିବ ଆପଣଙ୍କୁ ଦେବାର୍କେ ପଡ଼୍ବା। ତ ଚାଷୀ ଭାଇମାନେ, ମୁଁ ଇନୁ କହି ନଉଛେ ଯେ ଆପଣଙ୍କର ସୋନାଲି କୁକୁଡ଼ା ଯଦି 1 କେଜି ହେବା ବୋଲେ ସେ କେତେ ଦାନା ଖାଇବା, ଏଇଟା କ୍ୱେଶ୍ଚନ୍ ଆସିଥିଲା। ତ ଆଜ୍ଞା ମୁଇଁ କହିମି ଯେ 1 କେଜି ହେବାର ଯାଏ ଆମର 3 କେଜି ନୁ 4 କେଜି ଦାନା ସେ ଖାଇବା। ହେଲେ ଆଜ୍ଞା ଦାନାରେ ଚାଷୀମାନେ ବହୁତ ଲସ୍ ଖାଉଛନ୍, କାଁ କରିକି ଦାନାରେ ପ୍ରପର୍ ତାହାକୁ ପଇସା ମିଳି ନା ପାର୍ବାର୍, ତ ସେଥିଲାଗି ବହୁତ ରିସ୍କ ରହୁଛି। ତ ମୁଇଁ କହିମି ଯେ ଯେନ୍ ଚାଷୀ ଭାଇମାନେ 2 ମାସ ଷ୍ଟାର୍ଟର୍ ଖୁଆଲେ, ତାର୍ ବାଦ ଯଦି ଫ୍ରି ରେଞ୍ଜରେ ଛାଡ଼ିଲେ ବୋଲେ ସେମାନେ ବହୁତ ବଢ଼ିଆ ପ୍ରଫିଟ୍ ପାଇପାରିବେ, ଆଉ ସେମାନେ ଆରାମସେ 1 କିଲୋକେ ତାଙ୍କର ରେଟ୍ରେ ବିକି ପାର୍ବେ, ଆରୁ ଭଲ ମାର୍କେଟିଂରେ କରିପାରିବେ। ତ ଦେଖୁଥିବେ ମଝି ମଝି ଇତା ମାନେ ଝୁମୁରି ପଡ଼୍ସନ୍, ସିଆର୍ଡ଼ି ଭଳିଆ ଲାଗ୍ସି, ତ ଏଇଟାକୁ କିଛି ମେଡ଼ିସିନ୍ ଦେବାର୍କେ ପଡ଼୍ସି। ସେଫାଲେକ୍ସିନ୍ ପାଉଡ଼ର ଯେନ୍ତା ହେଲା, ଭିମ୍ରାଲ ଯେନ୍ତା ହେଲା, ଆମର ଟେଟ୍ରାସାଇକ୍ଲିନ୍ ଯେନ୍ତା ହେଲା, ଏନ୍ତା ଛୋଟ ଛୋଟ ମେଡ଼ିସିନ୍ ମାନେ ଟିକେ ଟିକେ ଦେବାର୍କେ ପଡ଼୍ବା। ଆଉ ଯଦି ଆପଣମାନେ ଯଦି ଭ୍ୟାକ୍ସିନ୍ ପ୍ରପର୍ କରୁଛନ୍ ବୋଲେ ଆପଣଙ୍କୁ କିଛି ଏନ୍ତା କରବାର୍କେ ନାଇଁ ପଡ଼େ, କିଛି ଦେବାର୍କେ ନାଇଁ ପଡ଼େ, ଆପଣଙ୍କର ଚିଆଁ ବହୁତ ବଢ଼ିଆ ରହିବେ। ତ ଆଜ୍ଞା ମାନେ ଇନ ମୁଁ ଗୋଟେ କଥା କ୍ଲିୟର୍ କରିନେଉଛେ ଯେ ଆପଣମାନେ ସୋନାଲି କୁକୁଡ଼ା ରଖିଲେ ଦେଶୀ ଭାଉରେ ବିକି ପାରିବେ, ଯେନ୍ଟାକି ହାନି ବିକ୍ରି ଚାଲୁଛେ ଦେଶୀ ଭାଉରେ, ଆଉ ସୋନାଲି କୁକୁଡ଼ାର ଡିମାଣ୍ଡ ବି ବହୁତ ବଢ଼ିଆ ଅଛେ। ଯେନ୍ମାନେ ଫାର୍ମିଂ ଷ୍ଟାର୍ଟ କରବାର୍ ଲାଗି ଚାହୁଁଛନ୍ ଷ୍ଟାର୍ଟ କରିପାରିବେ, ଆପଣ ଅତି କମ୍ଟା 100 ପିସ୍ନୁ ବି ଷ୍ଟାର୍ଟ କରିପାରିବେ, ଆରୁ ଟ୍ରେଲ୍ ମାରିପାରିବେ। କାଁ କରିକି ବହୁତଟେ ଚାଷୀ ଅଛନ୍ ଯେନ୍ଟାକି କମ୍ରେ ଷ୍ଟାର୍ଟ କରିଦେଉଛନ୍ ଆଉ ଲସ୍ ଖାଇଯାଉଛନ୍, ତ ଆପଣମାନେ 100ନୁ ଷ୍ଟାର୍ଟ କରୁନ୍ ଆଉ ଲାଭ ପାଉନ୍ ଆଜ୍ଞା। ତ ଯେନ୍ ଚାଷୀ ଭାଇମାନଙ୍କୁ ଯଦି ଚିକ୍ସ ଦରକାର, 7 ଡେର ଚିକ୍ସ ଦରକାର କି 15 ଦିନର ଚିକ୍ସ ଦରକାର ବୋଲେ ଆମକୁ କମେଣ୍ଟ କରିପାରିବେ। ଆମର ମୋବାଇଲ ନମ୍ବର ହେଲା 8917402896, ଆପଣମାନେ କଲ୍ କରିକରି ବୁଝିପାରିବେ ଆଉ ନେଇପାରିବେ। ଆଉ ଗୋଟେ କଥା ଆଜ୍ଞା, ଯେ ଯେନ୍ ଚାଷୀ ଭାଇମାନେ ଯଦି ଅଣ୍ଡା ଫୁଟା ମେସିନ୍ ଯଦି ନେବାର୍ ଲାଗି ଚାହୁଁଛନ୍, ଅଣ୍ଡା ଫୁଟା ମେସିନ୍ ବି ଆମନୁ ନେଇପାରିବେ। ଆମର ଦୋକାନଟା ଯେନ୍ ଅଛେ ରିଜର୍ଭ ପୁଲିସ୍ ଚକ୍, CRPF ଚକ୍, ଆମର PKSC କଲେଜ ପାଖାପାଖି ଯେନ୍ ଆମର NH ଅଛେ, ସେନୁ ଆମର କମ୍ପ୍ଲେକ୍ସ ଅଛେ, ସେ କମ୍ପ୍ଲେକ୍ସର 3 ନମ୍ବର ଦୋକାନରେ ଆମର ଦୋକାନଟା ଦିଆହେଇଛି, ଯେନ୍ଟାକି ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂରେ ଅଛେ। ଆପଣଙ୍କୁ ସେନୁ ମେଡ଼ିସିନ୍, ଡ୍ରିଙ୍କର, ଫ୍ରିଡ଼ର, ଆପଣଙ୍କୁ ସବୁ ପ୍ରକାର ଜିନିଷପତ୍ର ଆଭେଲେବୁଲ୍ ମିଳିଯିବ। ତ ଯେନ୍ ଚାଷୀ ଭାଇମାନେ ସୋନାଲି କୁକୁଡ଼ା ଷ୍ଟାର୍ଟ କର୍ବାର୍ ଲାଗି ଚାହୁଁଛନ୍, ସେମାନେ 50% ବି ଷ୍ଟାର୍ଟ କରିପାରିବେ ନିଜର ବେକଆଉଟ୍ ଫାର୍ମିଂରେ। ଆପଣଙ୍କର ସୋନାଲି କୁକୁଡ଼ା ଅଛନ୍, ଅଣ୍ଡା ଦେଲେ, ଛୁଆ ଫୁଟାଲେ, ତାର
ସାଙ୍ଗେ ବୁଲାବାର୍ ଲାଗି ବି ଆପଣ ଯଦି 50 ପଟ ଯଦି ରଖିବେ ବୋଲେ ବି ଆପଣ ରଖିପାରିବେ ଆଉ ବହୁତ ବଢ଼ିଆ ଗ୍ରୋ କରିପାରିବେ। ଆଉ ଦେଖୁନ୍ ଚାଷୀ ଭାଇମାନେ, ଯେହେତୁ ମନ୍କେ ବହୁତ କଲ୍ ଆସୁଛେ ଆରୁ ବହୁତଟେ ଲୋକ କହୁଛନ୍ କମେଣ୍ଟ ମାଧ୍ୟମରେ ବି ଯେ ସୋନାଲି କୁକୁଡ଼ାରେ ଠକାମି ହେଉଛି। ସୋନାଲି କୁକୁଡ଼ାରେ କାଁ କରି ଆଜ୍ଞା ଆପଣଙ୍କୁ ସବୁ କୁକୁଡ଼ାରେ ଠକି ଦେଉଛନ୍, ଯେନ୍ଟାକି FFG ରେ, ତାପରେ ଯେନ୍ଟାକି ଆମର ଡଗ୍ରେ ବତକ୍ରେ, ଏନ୍ତା ହିସାବେ ଆପଣମାନଙ୍କୁ ଠକାମିର ଶିକାର ହେଉଛନ୍। ତ ମୁଇଁନୁ କହିବା ଲାଗି ଯେଉଁ ଚାହୁଁଛେ ଯେ ଚାଷୀ ଭାଇମାନେ, ଆପଣ ଯାହାନୁ ଆଣିବେ ତାର ହେଚିଂ ମେସିନ୍ ଦେଖୁନ୍, ତାର ବ୍ରିଡର୍ ଦେଖୁନ୍, ନହେଲେ ଆପଣ ପ୍ରପର୍ ଇନକ୍ୱାରି କରୁନ୍ ଅର୍ ତାକରନୁ ଚିକ୍ସ ଆନୁନ୍, ନହେଲେ ଆଜ୍ଞା ଆପଣ ବୁଡ଼ିଯିବେ ଆଉ ବହୁତ ଲସ୍ ଖାଇଯିବେ। କାଁ କରିକି ଏମାନେ ଥରେ ଆଡ଼ଭାନ୍ସ ନେଇଗଲା ପରେ ଆଉ ଥରେ ସେଇଟା ହେଇଗଲା ପରେ ଆପଣଙ୍କର କଲ୍ ନା ଉଠାନ୍ ଓ ଆପଣ ହଇରାଣ ହେବେ, ଆପଣଙ୍କର ଟାଇମ୍ ୱେଷ୍ଟ ହେ। ତ ମୋର ସମକୁ ଅନୁରୋଧ, ଆପଣମାନେ ଫାର୍ମର୍ମାନେ ଯେନ୍ତା ବି ହିସାବେ ଅଛନ୍, ଆପଣମାନେ ଟିକେ କେୟାରଫୁଲ୍ ରହୁନ୍ ଆରୁ ଯେନ ବି ଆପଣ ଘିନା ବିକିନା କରୁଛନ୍ ଟିକେ କେୟାରଫୁଲ୍ରେ ଆଣୁନ୍ ଆଉ ସେ ଜାଗା ପ୍ରପର୍ ଜାନୁନ୍ ଆଉ ଠିକ୍ ହିସାବରେ ଆଡ଼ଭାନ୍ସ ଦେଇକରି ଆନୁନ୍। ଆଉ ରେଟ୍ ବି କମ୍ ବେଶୀ ବହୁତ ହେଉଛେ, ତ ସବୁ ଜିନିଷ୍କେ ଆପଣମାନେ କେୟାରଫୁଲି କରୁନ୍ ଆଜ୍ଞା। କାଁ କରିକି ଏବେ ମୋତେ ଗୋଟେ ଚାଷୀ ଫୋନ୍ କରିକରି ସେ କାନ୍ଦି କାନ୍ଦି କହୁଥିଲା ଆଜ୍ଞା, ଯେ ମୋର ଜମି ଲଗା ପଇସାରେ ମୁଁ ଏଇଟା କରିଛେ ବୋଲି ସେ କହୁଥିଲା। ତ ଏନ୍ତା ପ୍ରୋବ୍ଲେମ୍ ମାନେ ହେଉଛି। ତ ଚାଷୀ ଭାଇମାନେ, ଏଇଟା ଥିଲା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ଆଡ଼ୁ ଛୋଟ ଭିଡ଼ିଓ, ଯେ ଆପଣ ସୋନାଲି କୁକୁଡ଼ା କେନ୍ତା ରଖିପାରିବେ ଆଉ ଏଇଟାକେ ଆଗ୍କେ ବଢ଼େଇ ପାରିବେ ଆଉ ଆପଣ ଡେଭଲପ୍ ହୋଇପାରିବେ। ଆଉ ମାର୍କେଟିଂ କଥା କହିବାର୍କେ ଗଲେ ଆଜ୍ଞା, ଆପଣ ହୋଲ୍ସେଲ୍ରେ ଦେବେ ବୋଲେ ବେଶୀ ଯଦି ରଖିଛନ୍ ବୋଲେ ହୋଲ୍ସେଲ୍ରେ ଦେଲେ ଲାଭ ଅଛେ, ନହେଲେ ନିଜେ ମାର୍କେଟିଂ କଲେ ବଢ଼ିଆ, ନହେଲେ ଆଜ୍ଞା ମାର୍କେଟ୍ରେ ବି ବେଶୀ ପ୍ରୋବ୍ଲେମ୍ ହେନ୍ତା ନାଇଁନ। ଯଦି ଆପଣମାନେ ଯଦି ଟିକେ ଆଲର୍ଟ ହେଇକରି ଠିକ୍ ହିସାବରେ ଯଦି ରହିପାରିଲେ ବୋଲେ ଭଲ୍ସେ ରହିପାରିବେ। ତ ଯେନ୍ ଚାଷୀ ଭାଇମାନେ ନୂଆ ଅଛନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର୍ କରୁନ୍। ରହିଲୁ ଆଜ୍ଞା ଆଜିର ଲାଗି ଏଇଟା ଆଜ୍ଞା, ଫେର୍ ଆପଣମାନଙ୍କର ଲାଗି ନୂଆ ଭିଡ଼ିଓଟେ ବନେଇକରି ଆସ୍ମା।